ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। Welcome back to my channel. ସୂର୍ଯ୍ୟନୁ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଇଏ ଥିଲା ମୋର ସାବିତ୍ରୀର ସପିଂ, ମାନେ ମୋର ପ୍ରଥମ ସାବିତ୍ରୀ। ମାମାଙ୍କ ସାଙ୍ଗରେ, ମାନେ ଶାଶୁ ମାମାଙ୍କ ସାଙ୍ଗରେ ମୋର ସାବିତ୍ରୀର ସପିଂ ଥିଲା। ଆମେ ଯାଇଥିଲୁ ଶାଢ଼ୀ ଆଣିବାକୁ ଆଉ ମାମାଙ୍କ ପାଇଁ, ମୋ ପାଇଁ ଆଉ ନାନୀଙ୍କ ପାଇଁ, ନଣନ୍ଦଙ୍କ ପାଇଁ। ଆଉ ଏଠି ଆମେ ଶାଢ଼ୀ ଚଏସ୍ କରୁଛୁ। ତାପରେ କେତେ ଶାଢ଼ୀ ଦେଖିଲା ପରେ ଯେଉଁଟା ମୋତେ ପସନ୍ଦ, ଆଉ ମାମା କହିଲେ କି ତୋତେ ଯେଉଁଟା ପସନ୍ଦ ଲାଗୁଛି, ତୁ ତୋ ଇଚ୍ଛା ଅନୁସାରେ ଆଣେ। ଆଉ ମୁଁ ଦୋକାନ ଗଲା ମାନେ ମୋର ଗୋଟେ ଅଭ୍ୟାସ ହେଉଛି, ମୋତେ ଯେପର୍ଯ୍ୟନ୍ତ ପସନ୍ଦ ନ ଆସିଥିବ, ସେ ପର୍ଯ୍ୟନ୍ତ ମୁଁ ଦେଖୁଥାଏ। ୱାନ୍ସ ପସନ୍ଦ ଆସିଗଲେ ମୋତେ ସେଇଟା ହିଁ ଦରକାର। ଆଉ ମାମା କହିଲେ କି ତୁ ଯେତେ ରେଞ୍ଜ ଭିତରେ ଦେଖେ, କିଛି କଥା ନାହିଁ, କିନ୍ତୁ ତୋର ପସନ୍ଦ ଆସିବା ଦରକାର। ମୁଁ ସେଇଥିପାଇଁ ଲାଗି ପଡ଼ିଛି ଖୋଜିବାରେ। ତାପରେ ମୁଁ ଆସିଗଲି କସ୍ମେଟିକ୍ସ ନେବା ପାଇଁ ଗୋଟେ ଲୋଟସ୍ର ଭଲ ସୋରୁମ୍କୁ, କାରଣ ମୋର ହଜବେଣ୍ଡ ସବୁ ମୋତେ, ମୁଁ ଗର୍ବ କରି କହୁନି, ବଟ୍ ତାଙ୍କର ଲୋଟସ୍ କମ୍ପାନୀଟା, ବ୍ରାଣ୍ଡଟା ବହୁତ ପସନ୍ଦ। ତ ସେ ମୋତେ ଲୋଟସ୍ର ଜିନିଷ ଦେବା ପାଇଁ ଆଣି ଯାଇଥିଲେ। ଆଉ ଡିସକାଉଣ୍ଟ ବି ଭଲ ମିଳେ ଲୋଟସ୍ର, ଆଉ କାରଣ ସେ ଡିଷ୍ଟ୍ରିବ୍ୟୁଟର ତାଙ୍କର ଚିହ୍ନା ନା। ତ ମୁଁ କ'ଣ କ'ଣ ସପିଂ କଲି ଦେଖି ନିଅନ୍ତୁ। ଇଏ ମୋର ଟୋଟାଲ୍ ଥିଲା ସାବିତ୍ରୀର ସଜ, କ'ଣ କ'ଣ ସାବିତ୍ରୀ ପାଇଁ ମୁଁ ସପିଂ କରିଥିଲି ଦେଖି ନିଅନ୍ତୁ। ବେଶୀ କିଛି ସାବିତ୍ରୀ ପାଇଁ ଦରକାର ହୁଏନି, ଓନ୍ଲି ଶାଢ଼ୀ ଆଉ ଶଙ୍ଖା, ସିନ୍ଦୁର, ଅଳତା, ଚୁଡ଼ି, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ହେଲେ ଆଜିକାଲି ତ ସବୁ ଚାଲିଛି, ବିନା ମେକଅପ୍ରେ ତ କିଛି ହେଉନି। ତ ଇଏ ଓନ୍ଲି ଖାଲି ମେକଅପ୍ ପାଇଁ ଏମିତି ଆଉ ରଖିଦେଇଥିଲି, ଗୋଟେ ଖୁସି। ଆଉ ସବୁ ଫଙ୍କସନ୍, ସବୁ ଅକେଜନ୍କୁ ଏମିତି ଖୁସିରେ ମନେଇବାଟା, ସେଇଟା ହେଉଛି ବଡ଼ କଥା। ଏତିକି ସବୁ ଜିନିଷ ମୁଁ ସାବିତ୍ରୀ ପାଇଁ ରେଡ଼ି କରିଥିଲି, ମୋ ପତିଦେବ କିଣି ଦେଇଥିଲେ। ଆଉ ସେପଟରେ ଯେଉଁ ବ୍ଲୁ ଶାଢ଼ୀ ଆଉ ସେ ଯେଉଁ ଶାଢ଼ୀ ଦେଖେଇଲି, ସେଇଟା ମୋର ବାପ ଘରୁ ଆସିଥିଲା, ଶଙ୍ଖା, ସିନ୍ଦୁର, ଅଳତା। ଆଉ ଏପଟ ଶାଢ଼ୀ ମୋ ଶାଶୁ ଘରୁ ହେଇଥିଲା, ମୋ ହଜବେଣ୍ଡ କରିଦେଇଥିଲେ। ସବୁ ଜିନିଷ କିଣାକିଣି ସରିଲା ପରେ ଆମେ ରାଞ୍ଚିରୁ ଡାଇରେକ୍ଟ ଘରକୁ ଆସିଥିଲୁ, ଗାଁକୁ। ଗାଁକୁ ଆସିଲା ପରେ ମୁଁ ଏଠି ଫାଷ୍ଟ ତ ନାନୀଙ୍କ ଘରୁ, ଯେଉଁ ନଣନ୍ଦଙ୍କ ଘରୁ ଯେତେବେଳେ ଯାଇଥିଲୁ ସାବିତ୍ରୀ ଭାର ନେଇକି, ପାର୍ଲର ଆସିଥିଲି। ତାପରେ ଏଇଠି ସାବିତ୍ରୀର ପୂର୍ବ ରାତ୍ରିରେ, ମାନେ 11ଟାରୁ ଷ୍ଟାର୍ଟ ହେଲା, ମୋ ମେହେନ୍ଦି ସରିଲା 1 ରାତିରେ। ମାନେ ମୋ ସ୍ୱାମୀ ମେହେନ୍ଦି କରିଦେଲେ, ମୋ ପତିଦେବ, ସେ ବଡ଼ ଆର୍ଟିଷ୍ଟ। ମୁଁ ତାଙ୍କୁ ଖାଲି ମିଛରେ କହିଦେଉଥାଏ କି ମେହେନ୍ଦିଟା ବଢ଼ିଆ ହେଇଛି କି ଥାଉ, ସେତିକି ଥାଉ। ସେ କଥା ବଢ଼ିଆ ହେଇଛି ତାରିଫ କଲା ମାନେ ଆଉ ଟିକେ ମେହେନ୍ଦି କରିଦିଏ। ଆଉ ମୋତେ ତ ଯାହା ଯେମିତି ଭଲ ଲାଗିଲା, ଯାହା ହେଲେ ବି ପତିଦେବ କରିଛନ୍ତି, ମାନେ ସ୍ୱାମୀ ଦେବ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ମୋ ସ୍ୱାମୀକୁ କେତେ ରେଟ୍ ଦେବେ, 100 ଆଉଟ୍ ଅଫ୍ କେତେ? ନେକ୍ସଟ ମର୍ଣ୍ଣିଂରେ, ତାପରଦିନ ସକାଳୁ ମୁଁ ଗାଧୋଇ ପଡ଼ିକି ରେଡ଼ି ହେଇଗଲି। ମାମା ମୋତେ କହିଲେ କି ତୋର କିଛି କାମ ନାହିଁ, ତୁ ମୋତେ ତ ଏଇନା ରେଡ଼ି ହେବା ପାଇଁ ଘଣ୍ଟାଏ 2 ଘଣ୍ଟା ଲାଗିବ, ତୁ ଆଗେ ରେଡ଼ି ହେଇଯା, ତାପରେ ଯାଇ ଯେଉଁ କଥା। ତ ମୁଁ ଏଇଠି ଆସିଗଲି ରେଡ଼ି ହେବା ପାଇଁ। ମୋର ଯେତେ ମୁଁ ମେକଅପ୍ ନିଏ, ଯାହା ବି କରେ, ଝାଳ ଏମିତି ଗୋଟେ ଜିନିଷ, ମୋ ଦେହରୁ ମାନେ ସବୁ ମେକଅପ୍ ଭଣ୍ଡ ହେଇଯାଏ। ମାନେ ମୋ ଝାଳ ଆଗରେ ଏସି ବି ଫେଲ୍ ହେଇଯାଇଛି। କ'ଣ ଆଉ କହିବି, ଚାଲନ୍ତୁ, ଯେମିତି ସେମିତି ହେଇଯାଇଛି ମୋର ମେକଅପ୍। ମେକଅପ୍ ନେଲା ପରେ ତୁରନ୍ତ ମାମା ଡାକିଲେ କି ଆସେ, ପୂଜା ସମୟ ହେଇଗଲା। ଆଉ ମୋ ପତିଦେବ ବନିଥିଲେ ପୂଜାରୀ। ଆଉ ମେକଅପ୍ ନେଇକି କେମିତି ଦେଖାଯାଉଛି ଗେଟଅପ୍ଟା, ଆପଣମାନେ କହିବେ। ସାଙ୍ଗେ ସାଙ୍ଗେ ଯେତେବେଳେ ମାମା ଡାକିଦେଲେ, ତ ମୁଁ କ'ଣ କରିବି? ମୁଁ ତ ଆସିକି ନାଇଟ୍ଟା ପିନ୍ଧି ସାଙ୍ଗେ ସାଙ୍ଗେ ଡ୍ରେସ୍ ତ ପିନ୍ଧି, ମାନେ ଶାଢ଼ୀ ତ, ସରି, ଶାଢ଼ୀ ତ ପିନ୍ଧି ହେବନି। ଆଉ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଟପ୍ କେତେ ଦକ୍ଷିଣା ନବ? ସାଙ୍ଗେ ସାଙ୍ଗେ ପକେଇଦେଲି ମୁଣ୍ଡରେ। ଆଉ ଯାହା ବି ହଉ, ମନରେ ଭକ୍ତି ଥିବା ଦରକାର। ଆଉ ଏଠି ମୋର ଶାଢ଼ୀ ପୂଜା ହେଇନଥିଲା ନା, ତ ଶାଢ଼ୀ ପୂଜା ହେଇସାରିଲା ପରେ ପିନ୍ଧିଥାନ୍ତି। ତାପରେ ଏଠି ମାମା ମୋତେ ଡାକିଥିଲେ, କହିଲେ କି ଆସେ, ତା ସାଙ୍ଗରେ ପୂଜା କରିବୁ। ଏମିତି ସେ ପୂଜା କରୁଛନ୍ତି। ଫୁଲ ଏଠି ନଉନୁ ସବୁ ପୂଜା। ସବୁ ପ୍ରକାରର ଫଳ ଥୁଆ ହେଇଛି। ତାପରେ ସେଇଠି ଠାକୁରଙ୍କୁ ବାପା ଆଣିଥିଲେ ପିତ୍ତଳର ସତ୍ୟବାନ ଆଉ ସାବିତ୍ରୀଙ୍କୁ, ଯିଏ ପୂଜା ହୁଅନ୍ତି ବଜାରରେ, ଆଉ ବହୁତ ସୁନ୍ଦର ଲାଗୁଥିଲେ। ସେଇ ସତ୍ୟବାନ ସାବିତ୍ରୀଙ୍କୁ ପୂଜା ହେଲା। ପୂଜା ପରେ ପରେ ସତ୍ୟବାନ ସାବିତ୍ରୀଙ୍କ ପୂଜା ସରିଲା ପରେ, ତାପରେ ମୁଁ ମୋ ସତ୍ୟବାନଙ୍କୁ ପୂଜା କରିବାକୁ ଆସିଗଲି, ମାନେ ମୋ ପତିଦେବ, ମୋ ସ୍ୱାମୀ। ଆଉ ପୂଜା ମାନେ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ସ୍ୱାମୀମାନଙ୍କୁ ଭଗବାନଙ୍କୁ ହିଁ ଓନ୍ଲି ପୂଜା କରାଯାଏ। ସ୍ୱାମୀମାନଙ୍କୁ ଭକ୍ତି କରାଯାଏ ଆଉ ସମ୍ମାନ କରାଯାଏ। ସେ ସ୍ୱାମୀମାନଙ୍କୁ ସମ୍ମାନ କରିବା ପାଇଁ ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ ପାଖରୁ ଫେରାଇ ଆଣିଥିଲେ, ତା'ର ତାତ୍ପର୍ଯ୍ୟ ହେଉଛି କି ମାନେ ସ୍ୱାମୀମାନଙ୍କୁ ଏମିତି ଭଲ ପାଇବା ଦେବା, ସ୍ୱାମୀମାନଙ୍କର ଯତ୍ନ ନେବା, ସ୍ୱାମୀମାନଙ୍କର ଦେଖା ଶୁଣା କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ମୋ ଅନୁସାରେ ମୁଁ ବହୁତ ରାଗି, ସବୁ କଥା ମ୍ୟାନେଜ୍ ସବୁ କରିଦିଏ ମୁଁ, କିନ୍ତୁ ମୁଁ ହେଉଛି ରାଗି ଏଇ। କିନ୍ତୁ ମୋ ସ୍ୱାମୀ ଓଲଟା, ମାନେ ସେ ପୁରା ଭୋଳା ଶଙ୍କର, ସେ ଜମା ବି ରାଗି ନୁହଁ। ମୁଁ ଯେତେବେଳେ ବି ରାଗିଥାଏ, ସେ ମୋତେ ମନେଇ ଦିଅନ୍ତି ସାଙ୍ଗେ ସାଙ୍ଗେ। ଆଉ ସେ ରାଗିଲେ ସେ ନିଜେ ମନେଇ ଯାଆନ୍ତି। ଆଉ ମୁଁ ବି ତାଙ୍କୁ ସମ୍ମାନ କରେ। ସିଏ ସିଏ ମୋ ସାଙ୍ଗ, ସିଏ ମୁଁ ଫାଷ୍ଟ ଆମେ ସାଙ୍ଗ ଭାବୁ, ତାପରେ 2 ଜଣ ସ୍ୱାମୀ ସ୍ତ୍ରୀ। ଆଉ ଏମିତି ସାଙ୍ଗ ହେଇକି ଆମେ ଜୀବନ କାଟିଦେବା, ବାସ୍ ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ସବୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯେବେ ଯେପର୍ଯ୍ୟନ୍ତ ବଞ୍ଚୁଛନ୍ତି, ସାଙ୍ଗ ହେଇକି ବଞ୍ଚନ୍ତୁ। ତାପରେ ମୋ ସ୍ୱାମୀ ମାନେ ମୋତେ ଗିଫ୍ଟ ଦେଇଥିଲେ। କ'ଣ ଗିଫ୍ଟ ଦେଇଥିଲେ ଦେଖନ୍ତୁ। ନାକ ଫୁଲ ଡାଇମଣ୍ଡର ଦେଇଥିଲେ, ସେ ତ ମୁଁ ଜାଣିଥିଲି। ଆଉ ସେ ମୋତେ ଦେଖେଇଥିଲେ ଭିଡ଼ିଓ କଲ୍ କରି। ବଟ୍ ଏ ଯେଉଁ ଝୁଣ୍ଟିଆ ଦେଇଥିଲେ ଏବେ, କିନ୍ତୁ ମୁଁ ଜାଣିନଥିଲି ଝୁଣ୍ଟିଆ ସେ ନେଇକି ଆସିଥିଲେ ମୋ ପାଇଁ, ମୋ ମାମାଙ୍କ ପାଇଁ, 2 ଜଣଙ୍କ ପାଇଁ ନେଇକି ଆସିଥିଲେ। ଆଉ ମୋତେ ତ ବହୁତ ପସନ୍ଦ ଆସିଲା। ବାକି ଆପଣମାନଙ୍କୁ ମୋର ଛୋଟିଆ ଗିଫ୍ଟ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଶାଢ଼ୀ ବି ସେ ମୋ ପାଇଁ ଆଣିଥିଲେ। ମୁଁ ଜାଣିନଥିଲି, ଏଇଟା ସରପ୍ରାଇଜ୍ ଥିଲା। ଆଉ 2ଟା ଶାଢ଼ୀ ଦେଇଥିଲେ, ଭଲ ଲାଗିଥିଲା ମୋତେ। ଆମେ ମାନେ ମାମା, ମୁଁ, ଶାଶୁ ମା ଆଉ ମୁଁ ଆଉ ବାହାରି ପଡ଼ିଲୁ ମନ୍ଦିର। କାରଣ ମୋ ପତିଦେବ, ମୋ ସ୍ୱାମୀ ଯାଇ ପଳେଇଗଲେ ତାଙ୍କ ଡ୍ୟୁଟିକୁ, ତାଙ୍କ କର୍ମକ୍ଷେତ୍ରକୁ। ଆଉ କାରଣ ସେ ଆସିଛନ୍ତି ଏବେ, ଆମେ ରାଞ୍ଚିରୁ ଜଷ୍ଟ ଆସିଲୁ କି ନାହିଁ। ଆଉ 5 ଦିନ 6 ଦିନ ତାଙ୍କର ଓଡ଼ିଶା ଟୁର୍ ଅଛି। ଓଡ଼ିଶା ଟୁର୍ ସରିଲା ପରେ ଆମେ ପଳେଇଯିବୁ ଆଉ। ଠାକୁରଙ୍କୁ ଏତିକି ମାଗିଲି, ପ୍ରଭୁ, ମୋ ସ୍ୱାମୀ ଲାଗିଛ, ସମସ୍ତେ ମୋ ପୁରା ପରିବାର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ପୁରା ଦୁନିଆ ସବୁ ଖୁସିରେ ରୁହନ୍ତୁ। ଯେହେତୁ ଏତେ ସୁନ୍ଦର ଗେଟଅପ୍ଟା ନେଇଛି, ମୁଁ ଜାଣିନି ସୁନ୍ଦର କି ନାହିଁ। ମୁଁ ନିଜେ ନିଜକୁ ସୁନ୍ଦର କୁହେନି କେବେ। ଆଉ ମୁଁ ଗେଟଅପ୍ ନେଇଛି, ସେଇ କଥା କହୁଛି। ଆଉ ଦୁଇ ଚାରିଟା ରିଲ୍ସ ନହେଲେ ତ ନ ଚଳେ। ଦୁଇ ଚାରିଟା ରିଲ୍ସ ବନେଇଦେଲି। ଆଉ ବନେଇଲା ପରେ ତାପରେ ମୋ ମାମା, ମାନେ ମୋ ଶାଶୁ ମା ମୋତେ ଗିଫ୍ଟ ଦେଇଥିଲେ, ଗୋଟେ ମୁଦି ଦେଇଥିଲେ ସାବିତ୍ରୀ ପାଇଁ, ମୋର ପ୍ରଥମ ସାବିତ୍ରୀ ବୋଲି। ଆଉ ସେଇଥିପାଇଁ ତାପରେ ଆରମ୍ଭ ହେଇଗଲା ବଣ୍ଟା ଗୁଣ୍ଟା ଗାଁରେ। ଯେହେତୁ ମୋର ପ୍ରଥମ ସାବିତ୍ରୀ, ଗାଁ ସାରା ଭୋଗ ବଣ୍ଟା ହେଲା। ଏମିତି ଥିଲା ମୋର ପ୍ରଥମ ସାବିତ୍ରୀ। ଜଗନ୍ନାଥ ରହେ।